ସକ ବନ୍ଧୁ ନମସ୍ତେ। ଆଜି ଆମେ ଗୁରୁଜିମୁଣ୍ଡା ପିକନିକ୍ ମାନେ ଯାଉଛୁ। ଚାଲୁନ୍ ବୁଲିକି ଦେଖମା କେନ୍ତା ପିକନିକ୍ ସ୍ପଟ୍ ଅଛି ଗୁରୁଜିମୁଣ୍ଡାରେ। ଯଦି ପିକନିକ୍ ସ୍ପଟ୍ଟା ଆପଣମାନଙ୍କୁ ଭଲ ଲାଗୁଛି ଆସୁନ୍ ବୁଲିକି ଯାଉନ୍। ବହୁତ ସୁନ୍ଦର ଜାଗା ପାହାଡ଼ ପର୍ବତ କି ନେଇକି ଅଛି। ଆଉ ଚାଲୁନ୍ ବୁଲିକି ଦେଖମା। जन्म जन्म का साथ है तुम्हारा हमारा, तुम्हारा हमारा, जन्म जन्म का साथ है। ଅଞ୍ଚୁର ମା କେ ଆଣବ ନାଇଁ ଆନୁ ନୂଆ ତାନୁ ନାହିଁ।